ଭିଷ୍ପାୟତମ ବିବରଣାଭ୍ୟାମ ଓଂ ସତନେ ଭିଷ୍ପାୟତମ ବିବରଣାଭ୍ୟାମ ଋଗ୍ବେଦାୟ ଭିଷ୍ପାୟତମ ଋଗ୍ବେଦାୟ ନମଃ ସାମବେଦାୟ ଭିଷ୍ପାୟତମ ସାମବେଦାୟ ନମଃ ଭଗବତ ବିଷ୍ଣୁ ପରମତ ସଦା ପତ୍ନୀ ଦୀପାଜ ଭିଷ୍ପାୟନମ ନାରାୟଣ ନମଃ ତ୍ର୍ୟମ୍ବକମ୍ ଜାମେ ସ୍ପନ୍ଦି ପୁଷ୍ଟିପୂର୍ବାରୁକୁନ୍ଦ୍ର ମୃତ୍ୟୁମର୍ତ୍ତମ୍ବକାୟ ନମଃ ଓଂ ଗମ୍ବେ ଓଂ ମାଳିକେ ନମସ୍କେଶନ ସଦଃ ସୋଦମ କାମ୍ବଳଗମ୍ବିକାୟୁଷ୍ପମ ଦୁର୍ଗାୟ ନମଃ ପୂର୍ଣ୍ଣ ଗୁଣନମ ଜଡ଼ତ ହବାମ ପ୍ରତିପ୍ରଦ ହବାମ ହବାମେ ଭୋସମସ୍ତମ ଗଣପତେ ନମଃ ପୂର୍ଣ୍ଣ ଆକୃଷ୍ଣର ସମର୍ତ୍ତମାନୁ ନିବେଶନ ମୃତମର୍ତ୍ତମ ଚୈରନ୍ୟ ସୁତରତ୍ନାୟ ଦେବ ଜାତି ଭାସ୍କରାୟ ନମଃ ଓଂ ବିଷ୍ଣୁ ବିଷ୍ଣୁ ପ୍ରତିପଦାଭ୍ୟ ନମଃ ପୂର୍ଣ୍ଣ ସଦା କାମ ପ୍ରିୟ ସର୍ବଦେଶ ସର୍ବକାମ ପ୍ରତିଷ୍ଠମେ କାମଦେବତାଭ୍ୟ ସ୍ୱାହାୟ ପ୍ରତିଯୋଗ୍ୟ ସ୍ୱାହାୟ ପ୍ରହ୍ଲାଦ